ପିଏମ୍ ବିଶ୍ୱକର୍ମା ପୋର୍ଟାଲରେ ଆଧାର ଆଧାରିତ ବାୟୋମେଟ୍ରିକ୍ ପ୍ରମାଣୀକରଣ ସହିତ କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ ହିତାଧିକାରୀଙ୍କ ପଞ୍ଜୀକରଣ କରାଯିବ। ହିତାଧିକାରୀଙ୍କ ନାମ ପଞ୍ଜୀକରଣ ପରେ ତିନି ପର୍ଯ୍ୟାୟରେ ଯାଞ୍ଚ କରାଯିବ। ଏହି ଯାଞ୍ଚ ପ୍ରକ୍ରିୟାରେ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳ ପ୍ରଶାସନିକ ସ୍ତରରେ ଯାଞ୍ଚ, ଜିଲ୍ଲା କାର୍ଯ୍ୟକାରିତା କମିଟି ଦ୍ୱାରା ଯାଞ୍ଚ ଏବଂ ସୁପାରିଶ ବା ସ୍କ୍ରିନିଂ କମିଟିର ଅନୁମୋଦନ ଅନ୍ତର୍ଭୁକ୍ତ ହେବ। ଏ ବାବଦରେ ଅଧିକ ସୂଚନା ପାଇଁ ଜଣେ ହିତାଧିକାରୀ ପିଏମ୍ ବିଶ୍ୱକର୍ମା .gov.in ଲଗ୍ଇନ୍ କରି ପିଏମ୍ ବିଶ୍ୱକର୍ମା ଯୋଜନା ବାବଦରେ ଜାଣିପାରିବେ। କୌଣସି ପ୍ରଶ୍ନ ପାଇଁ ଶିଳ୍ପୀ ଓ କାରିଗରମାନେ ପିଏମ୍ ବିଶ୍ୱକର୍ମା @dcmsme.gov.in କୁ ଇମେଲ୍ କରିପାରିବେ କିମ୍ବା 1800026777 ନମ୍ବରରେ କଲ୍ କରିପାରିବେ ବୋଲି ପରାମର୍ଶ ଦିଆଯାଇଛି। ପାରମ୍ପରିକ ହସ୍ତଶିଳ୍ପରେ ନିୟୋଜିତ ଲୋକଙ୍କୁ ସହାୟତା ଦେବା ଦିଗରେ ପ୍ରଧାନମନ୍ତ୍ରୀ ନିରନ୍ତର ଭାବରେ ଧ୍ୟାନ ଦେଇ ଆସୁଛନ୍ତି। ଯୋଜନାର ଉଦ୍ଦେଶ୍ୟ କେବଳ ଶିଳ୍ପୀ ଓ କାରିଗରମାନଙ୍କୁ ଆର୍ଥିକ ସହାୟତା କରିବା ତାହା ନୁହେଁ, ବରଂ ସ୍ଥାନୀୟ ଉତ୍ପାଦ, କଳା ଓ ହସ୍ତଶିଳ୍ପ ମାଧ୍ୟମରେ ବହୁ ପୁରୁଣା ପରମ୍ପରା, ସଂସ୍କୃତି ଓ ବିବିଧ ଐତିହ୍ୟକୁ ବଞ୍ଚାଇ ରଖିବା ଓ ସମୃଦ୍ଧ କରିବା। ନିଜର ହାତ ଓ ପାରମ୍ପରିକ ଉପକରଣରେ କାର୍ଯ୍ୟ କରୁଥିବା କାରିଗର ଏବଂ ଶିଳ୍ପକାରଙ୍କୁ ଗୁରୁ ଶିଷ୍ୟ ପରମ୍ପରା ବା ପରିବାର ଭିତ୍ତିକ ପାରମ୍ପରିକ କୌଶଳ ଅଭ୍ୟାସକୁ ସୁଦୃଢ଼ କରିବା ଓ ପ୍ରୋତ୍ସାହନ ଦେବା ଏହି ଯୋଜନାର ଉଦ୍ଦେଶ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।